ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଗଛର ଚେରଟିକୁ ଆପଣ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଉପାଡ଼ିକି ନେଇ ଆଣନ୍ତି, ତେବେ ଆପଣଙ୍କ ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ହାତରେ ରହୁନାହିଁ, ତା ଛଡ଼ା ଅଯଥା ଖର୍ଚ୍ଚରେ ଚାଲିଯାଉଛି, ଘରେ ଟଙ୍କାଟେ ହେଲେ ରହୁନାହିଁ, ତା ସହିତ ଆପଣ ଯେ କୌଣସି କାମଧନ୍ଦା କରେଇଲେ ମଧ୍ୟ ତାହା ଅଧାରେ ରହିଯାଉଛି, ତା ସହିତ ଆପଣଙ୍କ ବେପାର ଠିକ୍ସେ ଚାଲୁନାହିଁ, ତାହେଲେ ଆପଣମାନେ ଆଜିର ଉପାୟ କରି ଦେଖନ୍ତୁ। ଦେଖିବେ, ଆପଣଙ୍କ ଘରେ ଧନଧାନ୍ୟ ସବୁ ସମୟରେ ରହିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ଉପାୟଟି କହୁଛି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ଲତା ବା ଗୋଟେ ଚେରଟିକୁ ଆଣିବାକୁ ପଡ଼ିବ। ସେହି ଗଛର ନାମ ହେଲା ବଟବୃକ୍ଷ, ଯାହା ମୋବାଇଲ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ। କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ତାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗଛ ମୂଳକୁ ଯାଇ ଧୂପ ଦୀପ ଅର୍ପଣ କରିବେ। ସାତୋଟି ଗୁଆ, ସୂତା, ସିନ୍ଦୁର ପ୍ରଦାନ କରିକି ନିମନ୍ତ୍ରଣ କରି ଚାଲି ଆସିବେ। ତାପରେ ସେହି ଗଛର ଚେରଟିକୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉପାଡ଼ିକି ନେଇ ଆସିବେ। ତାପରେ ସେହି ଚେରଟିକୁ କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ ଯେକୌଣସି ତାବିଜ ବା ଡେହୁରିଆରେ ଭର୍ତ୍ତି କରିଦିଅନ୍ତୁ। ତାପରେ ସେହି ତାବିଜକୁ କାର୍ତ୍ତିକ ପୂର୍ଣ୍ଣିମାଙ୍କ ଆଗରେ ଧୂପ ଦୀପ ଦେଇ ପିନ୍ଧି ଦିଅନ୍ତୁ। ତାପରେ ଦେଖିବେ, ଆପଣଙ୍କ ଭାଗ୍ୟ ବଦଳିଯିବ। ଧନ୍ୟବାଦ।